ତାର ହିସାବ ତ ଆମେ ମିଳିବା ଦୂରର କଥା, କିନ୍ତୁ କଟକବାସୀ ଜାଣିବି ପାରିଲେଣି କଟକ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ହରି ଲୁଟିଛି। ଆଜି କିଛି ଗଣମାଧ୍ୟମରେ ଆମେ ଦେଖିଛୁ ଆଜ୍ଞା, କୋଟି କୋଟି ଟଙ୍କା ହଡପ ହୋଇଛି ଏବଂ ଡାଇରେକ୍ଟ ମେୟର ତ ଯିଏ ପାଖ ଲୋକ ଏବଂ ମେୟର ତ ଯିଏ ମେୟରଙ୍କ ସହିତ ବୁଲିବ ସିଏ ବାଲିଯାତ୍ରା ଭଳି କଟକ ସହରର ପ୍ରତ୍ୟେକ କାମରେ ଭାଗିଦାର ହୋଇପାରିବ ଏବଂ କଟ୍ରାକ୍ଟ ନେଇପାରିବ। ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ ହିସାବରେ 2 ଲକ୍ଷ ଉପରକୁ ଯଦି ଗୋଟେ କାର୍ଯ୍ୟ ବାହାରେ ସେଠି ଟେଣ୍ଡର ପ୍ରକ୍ରିୟାକୁ ଅନୁମୋଦିତ କରାଯାଏ, କିନ୍ତୁ ଏଠି କୋଟି କୋଟି ସଂଖ୍ୟାରେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେତେବେଳେ ଟେଣ୍ଡର ପ୍ରକ୍ରିୟାଟା କୁଆଡ଼େ ଗଲେ ଆମେ ଜାଣିପାରୁନୁ। ତା ଭିତରେ ଆଉ ଗୋଟେ କଥା ଆଜ୍ଞା, ଗୋଟେ ଗୋଟେ ପରିବାର 42ଟା କାମ 22ଟା କାମ 9ଟା କାମ ଇଏ କାମ ମୁଁ କିଛି ବୁଝିପାରୁନି। ଇଏ ଆଜ୍ଞା ବିଜେପିର କର୍ପୋରେଟର ମାନେ ଯୋଉ ବର୍ତ୍ତା ହେଇଛି ଭାଇ, ବିଜେଡିର କର୍ପୋରେଟର ସହିତ କଥା ନୁହେଁ ଯିଏ ବି ଆଜ୍ଞା ହୁଅନ୍ତୁ। ମୁଁ ତ ଭାବୁଛି ଯଦି ଗୋଟେ ବାଲିଯାତ୍ରାର ଯୋଉ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ସ୍ୱଳ୍ପ ବ୍ୟବସାୟୀ, ସେମାନେ ଯୋଉ କାମ କରିକି 2 ପଇସା ଇନକମ୍ କରୁଛନ୍ତି 9 ଦିନ ଧରିକି, ମୁଁ ଭାବୁଛି ସେମାନେ ବୋଧେ ବେପାର ବଟା ଛାଡ଼ିକି ମେୟରଙ୍କ ସହିତ ଯଦି ବୁଲିବେ ତେବେ ବୋଧେ ଭାବୁଛି ଭଲ ପଇସା କମେଇବେ ବାଲିଯାତ୍ରାରୁ। କଣ ଦାବି କରିବେ? ଦାବି ଆଜ୍ଞା, ଆକୁ ଉଚିତ ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଆମେ ବି ମଧ୍ୟ କେନ୍ଦ୍ର ପାଖରେ ଦାବି ରଖିବୁ ଭାରତୀୟ ଜନତା ପାର୍ଟିର କର୍ପୋରେଟର ହିସାବରେ ଏହାକୁ ଦୂରରୁ ଦୂର ପଦକ୍ଷେପ ନିଆଯିବ ଏବଂ କଟକବାସୀ ଜାଣି ରଖିବା ଦରକାର ପ୍ରକୃତରେ କେତେ ଟଙ୍କା ବାଲିଯାତ୍ରା ପାଇଁ ଖର୍ଚ୍ଚ ହୋଇଛି ଏବଂ କେତେ ଟଙ୍କା ବିଜେଡ଼ିର ନେତାମାନଙ୍କ ପକ୍ଷରେ ଥିଲେ ଆଜ୍ଞା। ପ୍ରଥମତଃ କାଉନ୍ସିଲ୍ ଏବେ ବର୍ଜନ କରିଛୁ କିଛିଟା ପ୍ରୋବ୍ଲେମ ପାଇଁ, ଗୋଟେ ମହିଳା କର୍ପୋରେଟରକୁ ଦୁର୍ବ୍ୟବହାର କରାଯାଇଥିଲା ସେଥିପାଇଁ କାଉନ୍ସିଲ୍ ଏବେ ବନ୍ଦ ଅଛି। ତ ଏବେ ଯେବେ ବି କାଉନ୍ସିଲ୍ ହେବ ଏବଂ ଆଗାମୀ ପଦକ୍ଷେପ ନିଆଯିବ, ପ୍ରଥମେ ଏହି କଥାଟା ଉଠିବ କାଉନ୍ସିଲ୍ ହେଲେ ଆମେ ପ୍ରସ୍ତାବ ଦେବୁ 2 ଲକ୍ଷ ଟଙ୍କା ଉପରକୁ ଆପଣ କିଭଳି ମାତ୍ରାରେ ଗୋଟେ ଗୋଟେ ପରିବାରର ଜଣେ ଜଣେ ସଦସ୍ୟଙ୍କୁ ଭାଇ ବନ୍ଧୁ କୁଟୁମ୍ବ ଏହିଭଳି କରିକି 70ରୁ 80ଟା ବିଲ 2 ଲକ୍ଷ କାମ କୋଉ ଢଙ୍ଗରେ ମେୟର ଏବଂ କମିଶନର ଦେଇଛନ୍ତି ତା କଟକବାସୀଙ୍କର ଇଏ ପ୍ରଶ୍ନ ମୋର ନୁହେଁ, ୟାକୁ ଉତ୍ତର ରଖିବା ପାଇଁ ଆମେ ତାଙ୍କୁ ବାଧ୍ୟ କରିବୁ।